ମହିଳାମାନଙ୍କ ଜାଣିବା କଥା। ରୋଷେଇ ଘରେ ଏଗ୍ଜଷ୍ଟ ଫ୍ୟାନ୍ ରହିବା ନିତାନ୍ତ ଜରୁରୀ, କାରଣ ତେଲ ଛୁଙ୍କର ଗନ୍ଧ ବାହାରକୁ ବାହାରି ଯାଇଥାଏ। ଫ୍ରିଜ୍ରୁ ଗନ୍ଧ ଦୂର କରିବା ପାଇଁ ଲେମ୍ବୁ ଚୋପାକୁ ଫ୍ରିଜ୍ ଭିତରେ ରଖନ୍ତୁ, ଗନ୍ଧ ଚାଲିଯିବ। ନଡ଼ିଆ ତେଲ ଖାଣ୍ଟି ନା ମିଶା ଜାଣିବାକୁ ତାହାକୁ ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଖାଣ୍ଟି ହୋଇଥିଲେ ତାହା ବସିଯିବ, ନଚେତ୍ ଭେଜାଲ। କଦଳୀ, ଆଳୁ, ପିଆଜକୁ କେବେ ବି ଫ୍ରିଜ୍ ଭିତରେ ରଖନ୍ତୁ ନାହିଁ, ନଚେତ୍ ସବୁ ଜିନିଷର ସ୍ୱାଦ ଖରାପ ହୋଇଯିବ। ଯଦି ତରକାରୀରେ ତେଲ ଅଧିକ ହୋଇଯାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ଦିଅନ୍ତୁ। ଦେଖିବେ, ତରକାରୀ ସ୍ୱାଦ ବଢ଼ିଯିବ ଓ ତେଲିଆ ଲାଗିବ ନାହିଁ। ଯଦି ତରକାରୀରେ ମସଲା ବେଶୀ ହୋଇଯାଏ, ତେବେ ସେଥିରେ ବ୍ରେଡ଼କୁ ଗୁଣ୍ଡ କରି ପକାନ୍ତୁ, ଭଲ ଲାଗିବ। ପକୁଡ଼ି ଛାଣିବା ସମୟରେ ବେସନରେ କିଛି ବେକିଂ ପାଉଡ଼ର ଓ ଜୁଆଣି ପକାନ୍ତୁ, ଦେଖିବେ ପକୁଡ଼ିର ସ୍ୱାଦ ଦୁଇଗୁଣ ହୋଇଯିବ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଦେଖୁଥିବାରୁ ଧନ୍ୟବାଦ।